ପୁଣି ସ୍ୱେରେଜରେ ମୃତ୍ୟୁ। ଚାଲିଗଲା ଦୁଇ ଦୁଇଟି ଜୀବନ। ଜୀବନ ବଞ୍ଚାଇବା ବଦଳରେ ପୋଲିସ ଦେଖାଇଲା ନୀତି ନିୟମ। ଥାନା ସୀମା ଦେଖୁ ଦେଖୁ ଚାଲିଗଲା ଜୀବନ। ସେଇଟା ଆମ ଏରିଆ ନୁହେଁ, ଆମେ ଯାଇପାରିବୁ ନାହିଁ, ସେଇଟା ଫେଜ୍ ଟୁ ଥାନା ଏରିଆର। ଏଭଳି କଥା କହି ନିଜ ହାତ ଝାଡ଼ିଦେଲା ବିଡ଼ାନାସୀ ଥାନା ପୋଲିସ PCR। ଆଉ ଚାଲିଗଲା ଦୁଇ ଜଣ ଶ୍ରମିକଙ୍କ ଜୀବନ। ଏଭଳି ଅଭିଯୋଗ କରିଛନ୍ତି ଘଟଣାସ୍ଥଳରେ ଉପସ୍ଥିତ ଥିବା ଜଣେ ମହିଳା। କଟକ CDS Sector 10 ହଙ୍ଗର ଲଞ୍ଚ ରେଷ୍ଟୁରାଣ୍ଟ ପାଖେ ଥିବା ସ୍ୱେରେଜ ଟାଙ୍କି ସଫା କରୁଥିଲେ ତିନି ଜଣ ଶ୍ରମିକ। ପ୍ରଥମେ ଜଣେ ଭିତରେ ଫସିଯିବା ପରେ ତାଙ୍କୁ ଉଦ୍ଧାର ପାଇଁ ଆଉ ଦୁଇ ଜଣ ଗଲେ, ହେଲେ ଶ୍ୱାସରୁଦ୍ଧ ହୋଇଗଲେ ତିନି ଜଣ। ଘଟଣାସ୍ଥଳରେ ହିଁ ଚାଲିଗଲା ଦୁଇଟି ଜୀବନ। ଅନ୍ୟପଟେ ହସ୍ପିଟାଲରେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି ଆଉ ଜଣେ ଶ୍ରମିକ। ମୋର ପିଲା ଯାଉଥିଲା ଏପଟେ ଜଷ୍ଟ କ୍ରସ୍ କରିକି, ସେ ଦେଖିଲା ଇନ୍ସିଡେଣ୍ଟଟା, ତାପରେ ସେ ଦେଖିଲାକୁ PCR ଭ୍ୟାନ୍ ଆମର ଆଇ ଥିଙ୍କ ବିଡ଼ାଜି ଥାନାର ସେପଟେ ସେ ରାସ୍ତା ମେ ବି 50 meters ଅୱେ ଫ୍ରମ୍ ଦିସ୍ ପ୍ଲେସ୍ ଠିଆ ହେଇଥିଲା। ସେ ଦୌଡ଼ି ଯାଇକି ସେଠି କହିଲା, ସାର୍ ସେଠି ଜଣେ ପଡ଼ିଯାଇଛନ୍ତି, ଟିକେ କାଇଣ୍ଡଲି ଚାଲନ୍ତୁ ଦେଖିବେ ବୋଲିକି। ତାଙ୍କ ନେଗ୍ଲିଜେନ୍ସ ଏତିକି ଥିଲା, ସେ କହିଲେ ସେଟା ଆମ ଏରିଆରେ ଯାଉନି, ମାନେ ଦେର୍ ଜଷ୍ଟ ଏ ଡିଭାଇଡେଡ୍ ବିଟୁଇନ୍ ଦ୍ୟାଟ୍ ରୋଡ୍ ଆଣ୍ଡ ଦିସ୍ ରୋଡ୍, ମାନେ ବିଟୁଇନ୍ ଏରିଆଜ୍। ସେ କହିଲେ ସେଟା ଆମ ଏରିଆରେ ଯାଉନି, ଆମେ ଯାଇପାରୁନି, ଫେସ୍ ଟୁ ଥାନାକୁ ଡାକନ୍ତୁ, ଆମେ ଯିବୁନି ସେଠିକି। ସୋ ଦିସ୍ ଇଜ୍ ଦ କାଇଣ୍ଡ ଅଫ୍ ନେଗ୍ଲିଜେନ୍ସ ସେମାନଙ୍କର, ମାନେ ହେଲମେଟ୍ ଆଉ ମାସ୍କ ପାଇଁ ତାଙ୍କର ବହୁତ ସାରା ଏକଦମ ତାଙ୍କର ଏକଦମ ପୋଲିସର ଏକଦମ ପଳେଇ ଆସେ, ୟୁ ନୋ କାଇଣ୍ଡ ଦେ ବିକମ୍ ୟୁନାଇଟେଡ୍ ଅଟକେଇ ଦେବେ ସବୁ କଥା, ଗୋଟେ ତିନିଟା ଲାଇଫ୍ ପଳେଇଲା ଏଠି, ସେମାନେ 20 meters ଚାଲିକି ଆସିପାରିଲେନି ଦେଖିବା ପାଇଁ କ'ଣ ହେଇଛି। ସେପଟେ ଶ୍ରମିକଙ୍କ ମୃତ୍ୟୁ ଓ ପୋଲିସର ଆସିବା ବିଳମ୍ବକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଅଲଗା ଥାନା ଏରିଆ କହି କାହିଁକି ପୋଲିସ ନିଜର କର୍ତ୍ତବ୍ୟ ଭୁଲିଗଲା, ତାକୁ ନେଇ ପ୍ରଶ୍ନ କରିଛନ୍ତି ଲୋକେ। ସେପଟେ ବିନା କୌଣସି ସୁରକ୍ଷା ଦେଇ କଟକ ମହାନଗର ନିଗମ ଶ୍ରମିକଙ୍କୁ ଏଭଳି କାର୍ଯ୍ୟରେ ସାମିଲ କରାଉଛି, ଯାହାଫଳରେ ଶ୍ରମିକଙ୍କ ଜୀବନ ଚାଲିଯାଉଛି। ଏଥିପାଇଁ ଉଭୟ CNC ଓ ଜାଇକାକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। ଡେଟ୍ଟା ହେଲା ଦୁଇ ଜଣ ପି ଶଙ୍କରର ବିଷ୍ଣୁ ନାୟକ, ଦିନ 12:30 ଆରମ୍ଭ ହେଲା, ଦିନ ଗୋଟେ ଭିତରେ ବଢ଼ିଗଲେ ଆଜ୍ଞା। ଦୁଇ ଜଣ ବଞ୍ଚିଲା, ଦୁଇ ଜଣ ପଶିଗଲା ପରେ ସେ ଦେଖିଲା 20 minutes ହେଇଗଲା, କ'ଣ ପିଲା ଆସୁନାହାନ୍ତି କହିକି ସେ ଲୋଭରେ ପଶିଗଲେ, ନିଶ୍ୱାସ ପାଇଲାନି, ମାନେ ବୁଡ଼ିଗଲା। ଆଉ ସଫାସୁଫି ବର୍ଜ୍ୟବସ୍ତୁ ଠିକ୍ଠାକ୍ ହେଇ ନ ହେଇପାରିବାରୁ ଯାହାଫଳରେ ଜାମ୍ ହେଉଛି, ଲୋକ ବାଧ୍ୟ ହୋଇ ପଶୁଛନ୍ତି, ଯେ ପଶିଲା ଫଳରେ କେତେବେଳେ ଅଣନିଶ୍ୱାସୀ ହେଉଛନ୍ତି କ'ଣ ହେଉଛନ୍ତି, ତେଣୁକରି ପ୍ରଶାସନ ଏଥିପାଇଁ ନିହାତି ଦାୟୀ। କିଏ ଦାୟୀ ରହୁ କି ନ ରହୁ, ମୁଁ ଗୋଟେ କଥା କହିବି ଯେ ପ୍ରଶାସନ ଏଥିପାଇଁ ନିହାତି ଦାୟୀ, ଯାହାଫଳରେ ଲୋକଙ୍କର ଜୀବନ ଯାଉଛି ଠିକ୍ଠାକ୍, ଆମର ମେଣ୍ଟେନାନ୍ସ ଆମର ଠିକ୍ଠାକ୍ ନ ହେଇପାରିବାରୁ। ତେବେ ତିନି ଜଣ ଶ୍ରମିକଙ୍କ ମଧ୍ୟରୁ ଦୁଇ ଜଣ ଶ୍ରମିକ କଟକ ତିନିକୋଣିଆ ବଗିଚାରେ ହୋଇଥିବା ବେଳେ ଜଣେ ଶ୍ରମିକ ଆଠଗଡ଼ ବଡ଼ମ୍ବାର। ପୂର୍ବରୁ ବହୁବାର ସ୍ୱେରେ ସଫା ବେଳେ ଲୋକଙ୍କ ଜୀବନ ଯାଇଛି, ବାରମ୍ବାର ଏଭଳି ଘଟଣା ପାଇଁ ଉତ୍ତରଦାୟୀ କିଏ ବୋଲି ତାକୁ ନେଇ ଉଠିଛି ପ୍ରଶ୍ନ। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନ ଏବଂ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।